ହାଇ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ପାଇଁ ଯାଉଅଛୁ ଗାଡ଼ି କେମିତି ଚଲାଯାଏ ଆଉ କେଉଁ ସମୟରେ କ'ଣ କରାଯାଏ। ସେଇଟା ଆଜି ଆମେ ଏକ ଶିକ୍ଷିତ ଏ କଇରାଗୁଡ଼ା ଯିବ ଏନା। ଡ୍ରାଇଭରଙ୍କ ସହିତ ଆଜି ଆମେ ଶିଖିବା। ତାହା ଏବେ ଆମେ ଆମ ଡ୍ରାଇଭର ଭାଇ କେମିତି କ'ଣ କରିବେ, ସେ କହିବେ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ମୁଁ ପ୍ରଥମ ଥର ପାଇଁ ଏଇଟା ଯେଉଁ ଡ୍ରାଇଭିଂ ବିଷୟରେ ମୁଁ କହିବାକୁ ଯାଉଛି ଆଉ ଗାଡ଼ି କେମିତି ଚଲାଯିବ ଆଉ କେମିତି ନେଲେ ଆମେ ଭଲରେ ଶିଖିପାରିବା, ମନେ ରଖିପାରିବା, ସେ ବିଷୟରେ ନେଇକି କହୁଛି। ମୁଁ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବାକୁ ଆରମ୍ଭ କରିବାକୁ ଯାଉଛି ବର୍ତ୍ତମାନ। ଭଲରେ ଦେଖନ୍ତୁ। ଆଉ ଏଇଟା ହେଉଛି ଗିୟର ଅଛି, ଏଇଟା ଦେଖିପାରୁଥିବେ। ଏଇଟା କ୍ଲଚ୍, ଏଇଟା ବ୍ରେକ୍, ଏଇଟା ଏକ୍ସିଲେଟର। ଏବେ ମୁଁ ପ୍ରଥମେ କେଉଁଟା କେମିତି କରୁଛି, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ମୁଁ ପ୍ରଥମେ ଷ୍ଟାର୍ଟ କରୁଛି। ଏବେ ନ୍ୟୁଟ୍ରାଲ୍ ଅଛି, କୌଣସି ବ୍ରେକ୍ ନାହିଁ କି ମୁଁ କୌଣସି ଧରିନି। ଯଦି ଡାଉନ୍ ଜାଗାରେ ଥିଲେ କି ଆମେ ବ୍ରେକ୍ ଧରିକି ଷ୍ଟାର୍ଟ କରିବାକୁ ପଡ଼ିବ। ଗାଡ଼ି ନ୍ୟୁଟ୍ରାଲ୍ ରହିବା ନିଶ୍ଚିନ୍ତ ଆବଶ୍ୟକ। ଆଉ ଏବେ ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି। ଏବେ ଅଲରେଡ଼ି ମୁଁ ଷ୍ଟାର୍ଟ କରିସାରିଛି। ଆପଣ ଦେଖୁଥିବେ, ଏଇଟା ହେଉଛି ଗିୟର, ଏଇଟା କ୍ଲଚ୍। ଏବେ ମୁଁ କ୍ଲଚ୍ ମାରିଲି, ଗିୟର ପକେଇଲି, 1 ନମ୍ବର ଗିୟର ଦେଲି। ଏଇଟା ହେଉଛି ଏକ୍ସିଲେଟର, ଆପଣମାନେ ଦେଖୁଥିବେ। ଏବେ ମୁଁ ଗାଡ଼ିକୁ ଧୀରେ ଫାଷ୍ଟ କରୁଛି। ଦେଖନ୍ତୁ, ଗାଡ଼ି କେତେ ଇଏରେ ଗଲା। ଏବେ ଗଲା, ଆପଣମାନେ ଦେଖିପାରୁଥିବେ। ଏବେ ଗଲା ଗାଡ଼ି। ଏବେ ସାଉଣ୍ଡ ସେତିକି ଆସିଲା। ଗାଡ଼ି ଗଲା ପରେ ମୁଁ ଏବେ ପୁଣି ଥରେ ଆଉ ଗୋଟେ 2 ନମ୍ବର ଗିୟରକୁ ଦେଉଛି। ଦେଖନ୍ତୁ ଭଲରେ। ଆଉ ଏବେ ଗଲା ଏଠି, ଆଉ ଟିକେ ସ୍ପିଡ଼ରେ ଗାଡ଼ି ଗଲା। ବର୍ତ୍ତମାନ ଆଉ 3 ନମ୍ବର ଗାଡ଼ି ଦେଉଛି। ଏ 3 ନମ୍ବର ଦେଖନ୍ତୁ ଆପଣମାନେ, ସାଉଣ୍ଡ ଅନୁସାରେ ଆମେ ଗାଡ଼ି ଇଏ କରିବାକୁ ପଡ଼ିବ। ଗାଡ଼ିର କେଉଁ ସମୟରେ କେତେ ଦେବା, ସେଇଟା ଆମେ ମନେ ରଖିବା ଉଚିତ। ଏଇଟା ଟର୍ନ ଅଛି, ସେଥିପାଇଁ ମୁଁ ଟିକେ ସ୍ଲୋରେ ନେଉଛି। ଆଉ ଦେଖିପାରୁଥିବେ, ଟର୍ନରେ କେବେ ମଧ୍ୟ ବିନା ହର୍ନରେ ଗାଡ଼ି ଚଲେଇବେ ନାହିଁ। ନିଶ୍ଚିତ ଭାବରେ ହର୍ନ ନିହାତି ଦେବେ।